नमस्कार डिबेट टाइम को आपन को स्वागत करछी मु अविनाश महापात्र। दर्शक बंधु डिबेट टाइम रो आज एक बड़ प्रसंग एवं ताहला जे दुई पड़ोसी दुर्दशा भारत दुई प्रमुख पड़ोसी होती पाकिस्तान एवं श्रीलंका। कौन गोटे पटे अर्थनैतिक संकट श्रीलंकार जोटी 10-12 घंटा पर्यंत बिजुली काट कर खाइबापाई से खाद्य सामग्री अभाव रोचे तेल दर आकाश छुआ सांघातिक परिस्थिति हाहाकार डाकुंट श्रीलंकार बासी एवं चीन रो ऋण भार आज श्रीलंका को डुबई देवा भाई चर्चा चलुची। एपटे आज प्रधानमंत्री को भेटी एमके स्टालिन जे तमिलनाडु मुख्यमंत्री और से उल्लेख करते भारत पक्षर कि सहायता श्रीलंका को जोगाई दिजो और दीर्घ 60 वर्ष पर श्रीलंका एभली एक परिस्थिति वर्तमान सामना करने को जोटी व्यापक भाव में केवल अर्थनीति प्रभावित होनी जीवन जात्रा प्रभावित होती हॉस्पिटल रे सर्जरी करा जाऊ नाही पिला परीक्षा दे पार नहांती पेपर रो अभाव कारण रु एवं जाबतीय स्थिति सेटी सृष्टि होईची। एवं अन्य पटे पाकिस्तान रे जे देखिबे गत 7 दिन भितरे गत सप्ताह धरी राजनीतिक संकट सृष्टि होईचो आउ किछि समय मधरे जा चर्चा होईची इमरान खान देश को संबोधित करी अर्थात पाकिस्तान को एवं तांका विरोध रे जो नो ट्रस्ट बा नो कॉन्फिडेंस मोशन आसची जहाँ को से बारंबार अपील करुथले उठे नबापाई विरोधी पक्षर एवं जड़े प्रमुख आलाय तांकर जे थिले सहयोगी जेतेबेले से हाथ छाड़ी देले एवं जो संख्या थिला 172 तांकर मेजोरीटी ता जेतेबेले कमीगला एक प्रकार बड़ राजनीतिक संकट सृष्टि होइछि पाकिस्तान रे। आउ वर्तमान या भी चर्चा होउछि जदि इमरान खान को सरकार भांगुछि पुणी थरे इलेक्शन हबो ना आउ जणे के प्रधानमंत्री हेबे दुई तीन टी ऑप्शन रहिछि एभली स्थिति रे पाकिस्तान मध्ये भयंकर आर्थिक संकट रो सामना करिवो ई सब कुने आज आलोचना दुई पड़ोसी दुर्दशा। दर्शक बंधु पूरा घटना को जदि आप देखिए ए संपर्क में श्रीलंकार दिनकू दिन स्थिति जटिल होबार लगी राजपक्षे सरकार विरोध में लोकंर जन आक्रोश बढ़िबार लगी या भितर एक बड़ दिग बा बड़ प्रमुख प्रसंग रही जे कहीं देशर वैदेशिक मुद्रा भंडार खाली होगा बसला ऋण भारे बुड़ रही सरकार एवं आर्थिक संकट एभली होईछि जे इंधन पाई लोके दिन सारा लाइन रे छिड़ा होती पेट्रोल 250 टंका पर्यंत गला लिटर ता सहित अन्य बहु स्थान में ब्लाकआउट स्थिति देखा मिली अर्थात बिजुली सेठी नाही बा पहुंची पारुना परिणाम स्वरूप जीवन रक्षाकारी औषध ठार आरंभ कर सीमेंट भली सामग्री घोर अभाव देखा एवं प्रमुख कंपनी माने श्रीलंका धीरे धीरे छाड़ा आरंभ कले ये जो स्थिति वर्तमान सृष्टि होती जहाँ आगामी भविष्य पाई बा आगामी किसी वर्ष पाई श्रीलंका को सांघातिक भाव में प्रभावित कर या पछरे चीन को ही दायी करा जे जो ऋण भारत श्रीलंका बुड़ी तार रिपेमेंट ऑप्शन को सेमाने देखिले नहीं 2015 परे परे स्थिति आहुरी विपर्य आड़क गला एवं कोविड पर स्थिति एभली स्थान को आसी अनेपटे जदि आप देखिए पाकिस्तान कथा जदि आम आसवा पाकिस्तान में 2008 परठ जितेबले यूसुफ राजा गिलानी थे से समय जितेबले आपणकर पाकिस्तान जो स्थिति थी विशेषकर राजनीतिक स्थिति थी और जो गणतंत्र प्रतिष्ठा कथा से उल्लेख कर प्रति समय विपर्यस्त होगा लगला 5 वर्ष कहीं निर्दिष्ट भाव में रही है नवाज शरीफ कथा हो बा वर्तमान इमरान खान जी 2018 शपथ ने सरकार है अगस्ट मसने वर्तमान जो फेडरल इस्लामिक पार्लियामेंट्री रिपब्लिक जे सरकार अच्छा से मध्यों वर्तमान समय एक बड़ संकट दे गति या पछर प्रमुख कारण सब कौन रही है एम आउ एक कनेक्शन है लिंक जहाँ कहा कॉमन लिंक से हूँ चाइना अर्थात चीन श्रीलंका सहित रही चीन पाकिस्तान सहित रही तेणु स्वाभाविक भाव में आगामी समय ये पड़ोसी मान दुर्दशा को नहीं भारत उपर कौन प्रभाव पड़े व भारत एम को किभली भाव में सहायता कर भारत पाकिस्तान कूटनैतिक स्तर में किभली आगक जी इसबु दिग्वर आम आलोचना करवा प्रोफेसर जयंत महापात्र आम सहित अच्छा वैदेशिक व्यापार विशेषज्ञ डॉक्टर विनोद मिश्र आम सहित अच्छा वैदेशिक व्यापार विशेषज्ञ मु उभय को स्वागत करुच्छे आज गुरुत्वपूर्ण आलोचना को डॉक्टर मिश्र आपण आलोचना आरंभ करवा मु प्रथम पाकिस्तान प्रसंगे आपंकर मत जाना चाहूँगी जे कौन एमती 2016 नवेम्बर में आपणकर कमार बाजवा आसुंच सेना मुख्य 2018 इमरान खान प्रधानमंत्री एवं एभली कौ परिस्थिति उपजिला जो इमरान खान को वर्तमान नो ट्रस्टर सामना करने को पड़ी से परिस्थिति उत्पन्न होती कौन से सब दिग रही जो आज इमरान खान को सरकार पाकिस्तान में भांगा को जाऊँ कौन भी इलेक्टेड गवर्नमेंट पूरा मियाद कंप्लीट करना आर्मी इंटरवेंशन पॉलिटिकल इनस्टेबिलिटी इमरान खान जो
ସରକାରଙ୍କୁ ସରକାର ଗଢିବା ବା ପ୍ରଧାନମନ୍ତ୍ରୀ ହେବା ଏହାର ଦୁଇଟା ମୁଖ୍ୟ ସ୍ତମ୍ଭ ଥିଲା। ସେ ମୁଖ୍ୟ ସ୍ତମ୍ଭ ଦୁଇଟା ହେଲା ଟେରରିଷ୍ଟ ଅର୍ଗାନାଇଜେସନ ଆଉ ଗୋଟେ ହେଲା ଆର୍ମି। ଏଇ ଆର୍ମି ଏବଂ ଟେରରିଷ୍ଟ ଅର୍ଗାନାଇଜେସନ ମିଳିତ ଆଜେଣ୍ଡାକୁ ଇମ୍ରାନ ଖାନ ସପୋର୍ଟ କରିବେ ବୋଲି ସେ ସମର୍ଥନ ପାଇଥିଲେ ଆର୍ମି ଏବଂ ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କର। ଜାଣି ରଖନ୍ତୁ ପାକିସ୍ତାନରେ ଶାସନକୁ କରିବା ପାଇଁ ହେଲେ କ୍ଷମତାକୁ ଆସିବା ପାଇଁ ହେଲେ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ଏବଂ ଆର୍ମିର ସମର୍ଥନ ନିହାତି ଦରକାର। ତେଣୁ ଯୋଉ ସରକାର ସେଇ ଦୁଇଟା ଇନଷ୍ଟିଚ୍ୟୁସନର ସମର୍ଥନ ନ ପାଇବ ସେ ସରକାର କେବେ ବି ତିଷ୍ଠି ରହିପାରିବନି। ତେଣୁ ପାକିସ୍ତାନରେ ଇମ୍ରାନ ଖାନଙ୍କର ସରକାର ଅକ୍ଟୋବର ମାସରେ ଯୋଉ ଯେତେବେଳେ ଆସିଲା ସମୟ ଆସିଲା ଯେ ଆଇଏସ୍ଆଇ ଚିଫ୍କୁ ପରିବର୍ତ୍ତନ କରିବାର ସେତେବେଳେ ଯୋଉ ରିସ୍କଟା ହେଲା ଆର୍ମି ସହିତ ଇମ୍ରାନ ଖାନଙ୍କର ସେଇଟା ହଉଛି ଆଜି ଇମ୍ରାନ ଖାନଙ୍କର ପତନର ମୂଳ କାରଣ। ସେତେବେଳେ ଆର୍ମି ଜାଣିପାରିଲା ଯେ ଇମ୍ରାନ ଖାନ ଆର୍ମିର ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁନାହାନ୍ତି। ତାପରଠୁ ଆରମ୍ଭ ହେଲା ଇମ୍ରାନ ଖାନଙ୍କର ପତନ। ଏବଂ ଅନ୍ୟ ଦିଗେ ଯଦିଓ ପାକିସ୍ତାନ ଡେମୋକ୍ରାସିରେ ପବ୍ଲିକ ଓପିନିୟନ ତଥାପି ଯୋଉ ଆର୍ଥିକ ସଙ୍କଟ ଦେଇକିରି ପାକିସ୍ତାନ ଗତି କରୁଛି ତାର କୌଣସି ଦିଶା ନିର୍ଦ୍ଦେଶ ଦେଖେଇ ପାରିଲେନି ଇମ୍ରାନ ଖାନ। 33% ରେ ଇନ୍ଫ୍ଲେସନ, ପ୍ରଚଣ୍ଡ ଋଣ ଭାରରେ ବର୍ତ୍ତମାନ ପାକିସ୍ତାନ। ତେଣୁ ଏଇ ଦୁଇଟି କାରଣ ହଉଛି ମୁଖ୍ୟ କାରଣ ଯୋଉଥିପାଇଁ ସେଠି ପଲିଟିକାଲ ଇମ୍ରାନ ଖାନ ଯାଉଛନ୍ତି। ସେକେଣ୍ଡ ଥିଙ୍ଗ, ପାକିସ୍ତାନରେ ହର୍ସ ଟ୍ରେଡିଂ ଇଣ୍ଡିଆ ଭଳି କମନ। ତେଣୁ ସେଠି 4 ଦିନ ଆଗରୁ ଇମ୍ରାନ ଖାନ ଇସ୍ତଫାପତ୍ର ଦାଖଲ କରିଦେଇଥାନ୍ତେ, କିନ୍ତୁ ଯୋଉ ଗୋଟେ ଡିଲ୍ ସେ କଲେ ପିଏମ୍ଏଲ୍ କ୍ୟୁ ସହିତ ସେ ନିଜର ଚିଫ୍ ମିନିଷ୍ଟରଙ୍କୁ ହଟେଇ ପଞ୍ଜାବ ପ୍ରୋଭିନ୍ସରେ ଗୋଟେ ଶେଷ ଚେଷ୍ଟା କରିଥିଲେ ଏବଂ ଗୋଟେ ରାଲି ବି କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ସେ ରାଲି ବା ସେ ଯୋଉ ସମ୍ଝାଉତା ପିଏମ୍ଏଲ୍ କ୍ୟୁ ସହିତ ସେ ବି କାମ ଦେବନି, କାରଣ ଏମ୍କ୍ୟୁଏମ୍ ଏପଟେ ତାଙ୍କୁ ଧୋକା ଦେଲାନି। ତେଣୁ ବର୍ତ୍ତମାନ ରାଇଟିଂ ଇଜ୍ ଅନ୍ ଦ ୱାଲ୍। ଯଦିଓ ଫର୍ମାଲ୍ ଭୋଟ ଗୋଟେ ସୋମବାରକୁ ରଖାଯାଇଛି, ମୋର ମନେ ହୁଏନି ଇମ୍ରାନ ଖାନ ଏତେ ଦିନ ଗୋଟିଏ ତାଙ୍କ ପାଖରେ ଗୋଟେ ଶେଷ ପନ୍ଥ ଆର୍ମି ସହିତ ଗୋଟେ ଯଦି ଡିଲ୍ ସେ ଷ୍ଟ୍ରାଇକ୍ କରିପାରନ୍ତି ଯୋଉ ତାର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି କାଲିଠୁ, କାଲି ସନ୍ଧ୍ୟାରୁ। ତେଣୁ ଯଦି ସେଇ ଡିଲ୍ ଏଇ ସୋମବାର ଭିତରେ ଯଦି କିଛି ହବାର ଯଦି ସମ୍ଭାବନା ଥାଏ ତାହେଲେ ଇମ୍ରାନ ଖାନଙ୍କୁ ଆମେ ପୁଣି ଦେଖିବା କଣ୍ଟିନ୍ୟୁ ତାଙ୍କ ବିରୁଦ୍ଧରେ ଭାଙ୍ଗି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଯେଉଁ 2-3 କଥା ଆପଣ ଉଲ୍ଲେଖ କଲେ ପ୍ରଫେସର ଜୟନ୍ତ ମହାପାତ୍ର, ଆସିବି ଆପଣଙ୍କ ପାଖକୁ। ଏବେ ଆପଣ ଯଦି ଦେଖିବେ ଯେ 2018 ଇଲେକ୍ସନରେ ଆପଣଙ୍କର ପାକିସ୍ତାନ ତେହେରିକ ଇନ୍ସାଫ ବା PTI ଯଦି ବା ସେମାନେ 155-156 ପାଖାପାଖି ଆସନ ଜିତିଥିଲେ, ମେଜରିଟି ତାଙ୍କ ପାଖରେ ଥିଲା, କିନ୍ତୁ 172 ମାର୍କ ହେଉନଥିଲା। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ପାକିସ୍ତାନରେ 5 ବର୍ଷ କେହି ବି ପୁରା କରୁନାହାନ୍ତି। 2008-12 ଆପଣ ଦେଖିବେ ଗିଲାନୀ, 2013-17 ଏବଂ ଇଏ ଯଦି ଇମ୍ରାନ ଖାନଙ୍କ ସମୟ ବି ଦେଖିବେ 18-22, ଠିକ୍ 4 ବର୍ଷ ପରେ ହିଁ ସବୁ ସରକାର ଭାଙ୍ଗୁଛି। ତା ପଛରେ ଅନେକ ଗୁଡ଼ିଏ କାରଣ ରହୁଛି, କାହିଁକି 5 ବର୍ଷ ଏ ସରକାରମାନେ ରହିପାରୁନାହାନ୍ତି? ଶୁଭ ସନ୍ଧ୍ୟା ଅଭିନାଶ। ଦେଖନ୍ତୁ, ପାକିସ୍ତାନର ରାଜନୈତିକ ଇତିହାସ ଆପଣ ଯଦି ଦେଖିବେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ସେଠି ମିଲିଟେରୀ ଶାସନ ପ୍ରାୟ 30 ବର୍ଷରୁ ଅଧିକା ମିଲିଟେରୀ ଶାସକମାନେ ଶାସନ କରିଛନ୍ତି। ଗଣତାନ୍ତ୍ରିକ ସରକାର, ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ବା ଗଣତାନ୍ତ୍ରିକ ସରକାର, ରାଜନୈତିକ ଦଳମାନେ ଯେତେବେଳେ ବି ଶାସନକୁ ଆସିଛନ୍ତି, ଆପଣ ଯେମିତି ସଠିକ୍ ଭାବରେ କହିଲେ, କୌଣସି ସରକାର 5 ବର୍ଷ ସେଇଠି ପୂରଣ କରିପାରୁନାହାନ୍ତି। ପ୍ରଥମତଃ ଗୋଟିଏ କଥା ହେଲା, ଅଧିକାଂଶ ସମୟରେ ଆମେ ଦେଖୁଛେ ଗୋଟିଏ ଦଳ ଯେତେବେଳେ ସଂଖ୍ୟାଗରିଷ୍ଠତା ପାଉଛି ସିଏ ସରକାର ଗଠନ କରୁଛି, କିନ୍ତୁ ସମୟକ୍ରମେ ସେହି ସରକାର ତାଙ୍କ ଦଳ ଭିତରେ ବିଭେଦ ସୃଷ୍ଟି ହେଉଛି, ଆର୍ମି ଇଣ୍ଟରଫିୟର କରୁଛି ଏବଂ ସରକାର ଭାଙ୍ଗିଯାଉଛି। ଅନ୍ୟ ସମୟରେ ଯେତେବେଳେ ବର୍ତ୍ତମାନ ଆମେ ଯେମିତି ଦେଖୁଛେ ଇମ୍ରାନ ଖାନ ଯେତେବେଳେ ପାକିସ୍ତାନ ତେହେରିକ ଇନ୍ସାଫ ପାର୍ଟି ସେଇଠି ପ୍ରାୟ 160 ପାଖାପାଖି ସିଟ୍, 164 ବୋଧେ ପାଖାପାଖି ସିଟ୍ ସେମାନେ ପାଇଥିଲେ, ସେମାନେ ପରେ MQM ଏବଂ ବେଲୁଚିସ୍ତାନ ଆୱାମି ଲିଗ୍ ଯେଉଁ ପାର୍ଟି, ଏଇ ଦୁଇଟି ପାର୍ଟିକୁ ସହାୟତା ନେଇକରି ସେ ସରକାର କଲେ। ଇଏ ଗୋଟିଏ କୋଏଲିସନ୍ ସରକାର ହେଲା। ଆମେ ଗୋଟେ କଥା ଜାଣିବା କଥା, ଇମ୍ରାନ ଖାନ ରାଜନୀତିକୁ ନୂଆରେ ଆସିଥିଲେ,
सी क्रिकेटर क्रिकेटर सी प्रफे गोटे लंबा राजनैतिक पृष्ठभूमि नथिला सीए क्रिकेट रु आसिले राजनीति को जॉब देले एवं लोक पसंद कले सीए बहुत संख्या रे वोट पाई जीतिके आसिले मु आज भी भाबुची पाकिस्तान जदि सिंगल लोक किए बेसी पॉपुलैरिटी सीए इमरान खान ही बेसी पॉपुलर हेबे किंतु वर्तमान सीए जतले आसिले ए दुई पार्टी को संग रे नेके आसिले एवं सरकार कले किंतु कोनोसी ना कोनोसी समय रे तांको भितरे विरोध आसी जाइछि विशेष करी विशेष करी प्रथम कथा आसी दल भितर जो विभेद होकर दल भितर प्राय 20 जन सांसद विरुद्ध स्वर उत्तोलन करमक्यूएम विरुद्ध प्रथम अड़ू जा बलूचिस्तान आवामी लीग बर्तमान जोग दे एमक्यूएम एवं दलर 20 शासन जो विशेष भाव जाने मुख्यतः विरोध हो पंजाब मुख्यमंत्री को लेकर पंजाब रे जे मुख्यमंत्री अच्छा आप गोटे कथा आम जाना जे पाकिस्तान रो पंजाब हूँ प्राय सब बड़ प्रोविंस एवं वर्चुअली पाकिस्तान कहले पंजाब रो सब क्षमता से रहे पंजाब आर्मी रो जतक टॉप कमांडर रहंती बड़ बड़ ऑफिसर रहंती समाने प्राय पंजाब रो आई से पंजाब टी को किए दखल को नब से इमरान खान निज लोक को रखिंट तांकु सेठ हटेबापी जिते चाप पड़े भी सी ता शुणिले ना से एमक्यूएम एवं भितर फाट सृष्टि सहित बाजवा आर्मी चीफ जी रही आर्मी चीफ विभेद से पंजाब गोष्ठी पंजाब को लेकिन आरंभ है द्वितीय कथा विनोद बाबू जमी कहते आईएसआई चीफ को सी परिवर्तन करने चाहूल इमरान खान से फाइलट को 6 मास काल चपे रखिले शेषे सी बाजवा जहाँ को चाहूल कले किंतु से जो 6 मास तिक्तता भितर बढ़ीगला बर्तमान आप देखिए आम एम भाव उचित नुहे जे आर्मी पूरा इमरान खान विरोध हो जाए आर्मी रो बहुत कमांडर अच्छा जो मैंने बाजवा जूनियर किंवा समस्कंद किंतु आर्मी चीफ है ना को कैडर लोअर कैडर रे बहुत लोक अच्छा जो मैंने इमरान खान को सपोर्ट करती किंतु जेहेतु बाजवा मुख्य अच्छा सेना मुख्य अच्छा तो आर्मी एक बड़ भूमिका रही पाकिस्तान सरकार गठन एवं सरकार भंगरे एवं जो कथा आप पूरा पृष्ठभूमि को उल्लेख कले डॉक्टर मिश्र जमी उल्लेख करुले ये सब दिगुड़ी पाकिस्तान आज राजनैतिक संकट पछर कारण डॉक्टर मिश्र आसबी आप श्रीलंका कथा जावा जो कथा कहुचे श्रीलंकार जो बीओपी बालांस ऑफ पेमेंट्स एवं ऋण सुझा को अक्षम आउ श्रीलंकार एभली एक परिस्थित वर्तमान उत्पन्न होती जहाँपाई अनेकांशर चीन को मध्य दायी करा वास्तविक श्रीलंकार समाधान आपण किसी देखुं कि श्रीलंकार ऋण भार को सुझा सेठाकार लोकंर स्थिति किभली संभव हम ये IMF टू वर्ल्ड बैंक टू किसी अन्यान्य आपणकर अंतराष्ट्रीय संस्था हस्तक्षेप कर अति जरूरी हो पड़ला कि पृष्ठभूमि आप कि भाव देखुं श्रीलंकार जो अर्थनैतिक संकट तार कारण समस्त गुणाधिके जना तथा जस्ट रिकैपिचुलेट श्रीलंकार जो आर्थिक संकट दीटा कारण गोटे हूँ नेचुरल रीजन प्राकृतिक कारण आउ गोटे हूँ मैनमेड प्राकृतिक कारण हूँ श्रीलंकन इकोनोमी अराउंड 40% हूँ टूरिज्म अर्नड जीडीपी श्रीलंकन जीडीपी जो कोविड पैंडेमिक 2 वर्ष धरी लग रहा यहाँ गोटे फंडामेंटल गोटे बैकबोन भांगी देला भाई श्रीलंकन इकोनोमी बैकबोन गोटे प्राकृतिक घटना यहाँ है प्राकृतिक साइड किंतु या पूर्व प्राकृतिक विपर्य स्ट्राइक पूर्व श्रीलंका जो पंथ अवलंबन कला किसी अनुसार कंपलसरी कहीं कंपलसरी ना श्रीलंका जो लास्ट बैटल लड़ूला एलटीटी सहित इंडिया कौन वेस्टर्न कंट्री से सहायता प्रदान करेणु बाध्य चाइना पाक आपड़ मन था प्रभाकर मृत्यु होता से दिन राजपक्षे चाइना ही थे सी से चाइन रू ओसी निज मटी प्रथम आसी फ्लैट रू निज मटी की किस कर तेनाली जो जेस्चर से चाइना यूज कर चाइना जो मैसीम अमाउंट अफ वेपन्स देता श्रीलंकन गवर्नमेंट एवं श्रीलंकन गवर्नमेंट गुडविल जीति सेठिकार डेवलपमेंट स्ट्राटेजी एंटायर नेशनल प्लानिंग चाइना गोटे पार्ट हो गया तेना चाइना को श्रीलंका गोटे बंधु भाई देखला बहुत लोन जो जो टंका से इंटरनेशनली पाउन कारण जो भाई भाव में एलिमिनेट करलटीटी से जो इंटरनेशनल बासंद गोटे प्रकार श्रीलंका अणा जाता
ଇଣ୍ଡିଆ ବି ତାର ରେସ୍କ୍ୟୁକୁ ଆସିଲାନି, ସେତେବେଳେ ବାଧ୍ୟ ହେଇ ଯେତେବେଳେ ଚାଇନାର ପାଖାପାଖି ହେଲା ଶ୍ରୀଲଙ୍କା, ଚାଇନା ଯାହା ଟର୍ମସ୍ ଆଣ୍ଡ କଣ୍ଡିସନ ଇମ୍ପୋଜ୍ କଲା, ଶ୍ରୀଲଙ୍କାନ ଲିଡର୍ସ ଡଟେଡ୍ ଲାଇନ୍ରେ ବ୍ଲାଇଣ୍ଡଲି ସାଇନ୍ କଲେ। ତା ଫଳରେ ଟଙ୍କା ତ ବହୁତ ପାଇଲେ, କିନ୍ତୁ ସେଗୁଡ଼ା ତାକୁ ରିପେମେଣ୍ଟ କରିବାର ଯୋଉ ଇଏମଆଇ ପରିମାଣଟା ଏତେ ହେଇଗଲା ଜିଡିପି ଉପରେ, ଯେ ଯଦି ନିଜ ଡୋମେଷ୍ଟିକ ଇକୋନୋମି ତାଠୁ ବେଶୀ ପ୍ରଡ୍ୟୁସ୍ ନ କରିବ, ଓବିଏସ୍ଲି ଇକୋନୋମିଟା ରିଗ୍ରେସିଭ ହେଇଛି। ଆଉ ତା ସହିତ ତା ପରେ ପରେ ଆସିଗଲା ପାଣ୍ଡେମିକ। ତା ଭିତରେ ଆଉ ଗୋଟେ ଗୋଟେ ମହମ୍ମଦ ବିନ୍ ତୋଗଲକ କାମ କରିଛନ୍ତି ବର୍ତ୍ତମାନର ଶ୍ରୀଲଙ୍କାନ ଲିଡରସିପ୍। ଇଏ ଦୁଇ ଭାଇ, ଇଏ ପ୍ରାଇମ୍ ମିନିଷ୍ଟର ଥିଲା ବେଳେ ସିଏ ପ୍ରେସିଡେଣ୍ଟ ବା ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟର ଚେଞ୍ଜ ତାଙ୍କ ଭିତରେ ହଉଛି। ଇଏ ଦୁଇ ଭାଇ ମିଶି ଗୋଟେ ଶ୍ରୀଲଙ୍କାନ ଇକୋନୋମି କି ଗୋଟେ ନୂଆ ଦିଗ ଦେବା ପାଇଁ ଏଣ୍ଟାୟାର ପ୍ରଡକ୍ସନ ସିଷ୍ଟମଟା ଅର୍ଗାନିକ ଫାର୍ମିଂରେ ପରିଣତ କରିଛନ୍ତି, ଯାହାର କି ସୁଫଳ ପାଇବା ପାଇଁ ବହୁତ ଟାଇମ୍ ଲାଗେ। ସେଇ ଜେଷ୍ଟେସନ ପିରିୟଡ ପାର ହେଇପାରିଲାନି, ପାଣ୍ଡେମିକ ଆସିଗଲା, ଏବଂ ଏଇ ଯୋଉ ଋଣର ସୁଧ ପରିଶୋଧ କରିବାରେ ବହୁତ ଟଙ୍କା ଖର୍ଚ୍ଚ ହେଲା, ତେଣୁ ଫରେନ୍ କରେନ୍ସି କମିଗଲା। ଏବଂ ଫରେନ୍ କରେନ୍ସି ଯେତେବେଳେ କମିଗଲା, ଆଉ ଏପଟରେ ଫରେନ୍ କରେନ୍ସି କି କଣ୍ଟ୍ରୋଲ କରିବା ପାଇଁ ଯେ ସେମାନେ ଯୋଉ ଇମ୍ପୋର୍ଟ ବ୍ୟାନ୍ ଗୁଡାକ କଲେ, ସେ ଇମ୍ପୋର୍ଟ ବ୍ୟାନ୍ ଗୁଡାକ ଆହୁରି ସର୍ଟେଜ ଦେଖିବ। ଏବଂ ତାର ପରିସ୍ଥିତି ଆଜି ଆମେ ଶ୍ରୀଲଙ୍କାରେ ଦେଖୁଛନ୍ତି। ଆପଣ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କଲେ, ଯେ ଯେ ଗୋଟିଏ ହେଲା ପ୍ରାକୃତିକ ପରିସ୍ଥିତି ବା ତାକୁ ଆମେ ଉଲ୍ଲେଖ କଲେ, ଏବଂ ଅନ୍ୟଟି ମ୍ୟାନ୍ମେଡ୍। ଏବଂ 2019 ଇଏ ସରକାର ଯେତେବେଳେ ମାନେ କ୍ଷମତାକୁ ଆସିଲେ, ସେତେବେଳେ ଅନେକ ଗୁଡ଼ିଏ ଏମିତି ପ୍ରମିସ୍ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ଯେ ଲୋୟର ଟ୍ୟାକ୍ସ ରେଟ୍ସ ଯାହା ସେମାନେ ଉଲ୍ଲେଖ କଲେ, ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ 15%ରୁ ତାଙ୍କର ଭ୍ୟାଟ୍କୁ 8%କୁ କଲେ, ଏବଂ କୁହାଗଲା ଯେ 25% ଅଫ୍ ଏଡି, 35% ଇନ୍ ଟି, 30% ଇନ୍ କୋକୋନଟ୍, ଏସବୁ କହିଲେ ଯେ ଯଦି କେମିକାଲ ଫର୍ଟିଲାଇଜର ବ୍ୟାନ୍ ହେବ, ଏସବୁ ପ୍ରଡକ୍ସନ କମିବ, ଯାହାକୁ ସରକାର ମଧ୍ୟ ସେତେବେଳେ ସ୍ୱୀକାର କଲେ। ଏବଂ ସାମଗ୍ରିକ ଭାବରେ ଋଣ ଭାର ବଢ଼ି ବଢ଼ି ଚାଲିଲା। ପ୍ରଫେସର ମହାପାତ୍ର, ମୁଁ ଆସିବି ଆପଣଙ୍କ ପାଖକୁ। ଯଦି ଆମେ ଶ୍ରୀଲଙ୍କା ଏବଂ ଭାରତକୁ ଦେଖିବା ଦୃଷ୍ଟିକୋଣରୁ, ଆଜି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍, ଏବଂ ସେ ଉଲ୍ଲେଖ କରିଛନ୍ତି ଯେ ଏଭଳି ସ୍ଥିତିରେ ଶ୍ରୀଲଙ୍କାକୁ ଭାରତରୁ ରିଲିଫ ପଠାଇବାର ଆବଶ୍ୟକତା ରହୁଛି। ଯେ ଏଇ ଦୃଷ୍ଟିକୋଣରୁ ଭାରତର ଆଭିମୁଖ୍ୟ କ'ଣ ରହିବ, ଏବଂ ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟକୁ ଦୂର କରିବା ପାଇଁ ଭାରତକୁ ବଡ଼ ପ୍ୟାକେଜ୍ ଦେବାର ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି କି? ଦେଖନ୍ତୁ, ଶ୍ରୀଲଙ୍କାରେ ଯେତେବେଳେ ବି କିଛି ଅସୁବିଧା ହୁଏ, ଆମେ ଆହୁରି ପୁଣି ଯଦି ଆପଣ ଇତିହାସ ପୃଷ୍ଠାକୁ ଫେରିଯିବେ, ତାମିଲ ପ୍ରୋବ୍ଲେମ ଯେତେବେଳେ ହେଇଥିଲା, ଭାରତ ସେଇଥିରେ ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ହେଇଯାଇଥିଲା। କାରଣ ଆପଣ ଯେଉଁ ଜାଫ୍ନା ପ୍ରୋଭିନ୍ସ ଏରିଆ, ଯେଉଁ ଏରିଆଟି ରହିଛି, ସେ ଏରିଆରେ ବହୁଳ ଭାବରେ ତାମିଲ ଭାଷାଭାଷୀ ଲୋକ, ତାମିଲ ଇଣ୍ଡିଆନ ତାମିଲମାନେ ରହିଯାଇଛନ୍ତି। ସେଥିପାଇଁ ସେମାନେ ଯେତେବେଳେ ପ୍ରଭାବିତ ହୁଅନ୍ତି, ସେଇଟା ଗୋଟେ ଶରଣାର୍ଥୀ ପ୍ରୋବ୍ଲେମ ଆମ ପାଇଁ କ୍ରିଏଟ୍ କରେ। ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ, ଯେତେବେଳେ ଶ୍ରୀଲଙ୍କାରେ ବିଶାଳ ଅର୍ଥନୈତିକ ସଙ୍କଟ ସୃଷ୍ଟି ହୋଇଛି, ଆପଣ ଯେମିତି ଠିକରେ କହୁଥିଲେ, ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ଔଷଧ ପାଉନାହାନ୍ତି, ହଁ ପେଟ୍ରୋଲର ଦର ବହୁତ ବଢ଼ିଛି, ବିଜୁଳି ଆସୁନି, ସିଏ ଅଲଗା କଥା, ସିଏ ବି ଗୋଟେ ସମସ୍ୟା। କିନ୍ତୁ ଲୋକ ଗୋଟେ ଦେଶରେ ଯଦି ଖାଇବାକୁ ପାଉନାହାନ୍ତି, ଯଦି ଔଷଧ ପାଉନାହାନ୍ତି, ତାର ତ ସେମାନେ ବଞ୍ଚିବାର ଅଧିକାର ବି ତାଙ୍କର କ୍ଷୁର୍ଣ୍ଣ ହେଉଛି, ସେମାନେ ବଞ୍ଚିବାର ପାଇଁ ସଂଗ୍ରାମ କରୁଛନ୍ତି। ଏହି ପରିସ୍ଥିତିରେ ନିଶ୍ଚିତ ଭାବରେ ଶରଣାର୍ଥୀ ବି ବହୁତ ଲୋକ ଇଲିଗାଲ ଶରଣାର୍ଥୀ ହୋଇ ଭାରତକୁ ଆସିବେ, ଏବଂ ବିଶେଷ କରି ସେମାନେ ସେଇ ତାମିଲନାଡ଼ୁ କେରଳା ବୋର୍ଡରକୁ ଆସିବେ, କାରଣ ସମୁଦ୍ର ତଟରେ ସେଇଟା ତାଙ୍କୁ ନିକଟତର। ସେଥିପାଇଁ ତାମିଲ ନାଡ଼ୁରେ ଡିଏମ୍କେ ଦଳ ସବୁବେଳେ ସିଲନର ତାମିଲମାନଙ୍କ ପ୍ରତି ତାଙ୍କର ସଫ୍ଟ କର୍ଣ୍ଣର ବା ଦରଦ ରହିଛି। ସେହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଆଜି ଡିଏମ୍କେ ସେଠି ସରକାରରେ ଅଛି, ଏବଂ ଷ୍ଟାଲିନ ନିଶ୍ଚିତ ଭାବରେ ଚିନ୍ତିତ ହେବେ। ଦ୍ୱିତୀୟ କଥା ହେଲା, ଭାରତ ସରକାର ପାଣ୍ଡେମିକ ସମୟରେ, ଯେଉଁ କୋଭିଡ୍ ପାଣ୍ଡେମିକ ସମୟରେ ଶ୍ରୀଲଙ୍କାକୁ ଅନେକ ସାହାଯ୍ୟ ଦେଇଛନ୍ତି, ଲକ୍ଷ ଲକ୍ଷ ଡୋଜ୍ ଟିକା ତାଙ୍କୁ ଦିଆଯାଇଛି, ଏଇ ଇତିମଧ୍ୟରେ ତାଙ୍କୁ ଅର୍ଥନୈତିକ ସହାୟତା ଦିଆଯାଇଛି, ଆର୍ଥିକ ସହାୟତା ବି ଦିଆଯାଇଛି, ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଭାରତ ନିଶ୍ଚିତ ଭାବରେ ଚାହିଁବ କୂଟନୈତିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ। ଆପଣ ବିନୋଦ ବାବୁ ବି ଯେମିତି କହୁଥିଲେ, ଚାଇନା ସେଇଠି ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି। ଆପଣ ଯଦି କଲମ୍ବୋ କେତେବେଳେ ଯିବେ, ମୁଁ ଯାଇଛି ଦେଖିଛି, କଲମ୍ବୋ ସହରର ପ୍ରାୟ ମଧ୍ୟଭାଗରେ କହିଲେ ଚଳେ ଚାଇନା ବିରାଟ ବଡ଼ ବନ୍ଦର ସେଇଠି ତିଆରି କରୁଛି। ପୁରା ଏତେ ବଡ଼ ବନ୍ଦର ତିଆରି କରୁଛି ଚାଇନା ସେଇଠି,
ସେଇଟା ସେଇ ପ୍ରକାର ଯେଉଁ ଚାଇନା ସେଇଠି ପ୍ରବେଶ କରିଛି ତାକୁ ଆମକୁ କାଉଣ୍ଟର କରିବାକୁ ପଡ଼ିବ। ସେଥିପାଇଁ ଶ୍ରୀଲଙ୍କାକୁ ଶ୍ରୀଲଙ୍କା ଉପରେ ଚାଇନାର ପ୍ରଭାବକୁ ଆମେ ଯଦି କମେଇବାକୁ ଚାହୁଁଛେ ଏଇଟା ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ ଆମେ କୂଟନୈତିକ ସ୍ତରରେ ଅର୍ଥନୈତିକ ସ୍ତରରେ ଆମେ ଶ୍ରୀଲଙ୍କାକୁ ସପୋର୍ଟ କରିବାକୁ ପଡ଼ିବ। ଶ୍ରୀଲଙ୍କା ଏଇ ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ତାକୁ ବହୁତ ସମୟ ଲାଗିବ। ଏତେ ଜଲ୍ଦି ସିଏ ଆର୍ଥିକ ସଙ୍କଟରୁ ମୁକୁଳି ପାରିବନି କାରଣ ତା ଅର୍ଥନୀତି ଏତେ ସବଳ ନୁହେଁ। ନିଶ୍ଚିତ ଭାବରେ ମୁଁ ସାର୍ ଆସିବି ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର, ଏଇଠି ଆଉ ଗୋଟିଏ କଥା ମଧ୍ୟ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲୁଛି, ତାହା ହେଲା ଯେ କେବଳ ଶ୍ରୀଲଙ୍କାକୁ ନୁହେଁ, ୟା ପରବର୍ତ୍ତୀ ଏବଂ 2013 ପରଠୁ ଯଦି ଆପଣ ଦେଖିବେ ସେ ଜାମ୍ବିଆ ହେଲା, କିର୍ଗିସ୍ତାନ ହେଲା, ମାଲଡିଭ୍ସ, ତା ସହିତ ତାଜିକିସ୍ତାନ, ଭେନେଜୁଏଲା, ଏଭଳି ଆହୁରି କିଛି ଆଫ୍ରିକାନ୍ ଦେଶ ଅଛି ଏବଂ ଚୀନ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଡେପ୍ ଟ୍ରାପ୍ ପ୍ରସ୍ତୁତ କରୁଛି ଏବଂ ଏ ଟ୍ରାପ୍ରେ ଏ ଋଣ ଜାଲରେ ଯେଉଁମାନେ ପଡ଼ିଛନ୍ତି ପରବର୍ତ୍ତୀ ସମୟରେ ସେମାନଙ୍କର ଅବସ୍ଥା ଏମିତି ସୃଷ୍ଟି ହୋଇଛି। ଏବଂ ଚୀନର ସିଧାସଳଖ ଆଖି ରହୁଛି ଯେ ଯେଉଁଗୁଡ଼ିକ ବିଶେଷ ଭାବରେ ଏମିତି ପ୍ରୋଜେକ୍ଟକୁ ଡିଜାଇନ୍ କରାଯାଉଛି ଯାହା ଭବିଷ୍ୟତରେ ଫେଲୁଅର୍ ହିଁ ହେବ, ଏକଥା କ'ଣ ସତ କି? ଆବସଲ୍ୟୁଟଲି କରେକ୍ଟ। ଦେଖନ୍ତୁ, କିଛି ନୂଆ କଥା ନୁହେଁ। କୋର୍ ପେରିଫେରି ମଡେଲ ଆଞ୍ଜଗୁନ୍ଦର ପ୍ରାଇମ୍ଙ୍କର ପ୍ରଫେସର ଜାଣିଥିବେ, ଏଇଟା ସବୁ ସମୟରେ ଡେଭଲପ୍ କଣ୍ଟ୍ରି ମାନେ ପ୍ରୟୋଗ କରି ଆସିଛନ୍ତି। କୋର୍ ପେରିଫେରି ମଡେଲ ମାନେ ଗୋଟେ ଇକୋନୋମିକ କୋର୍ ସୃଷ୍ଟି ହେବ ଏବଂ ତାର ଗୋଟେ ପେରିଫେରି ସୃଷ୍ଟି ହେବ ଏବଂ ପେରିଫେରି ସବୁବେଳେ ଡିପେଣ୍ଡେଣ୍ଟ ହେଇ ରହିବ କୋର୍ ଉପରେ ଏଣ୍ଡ ଗୋଟେ ଏକ୍ସପ୍ଲୋଇଟେଟିଭ ରିଲେସନ୍ସିପ୍ ସବୁବେଳେ ରହିବ। ତେଣୁ ଆଗରୁ ଯେତେବେଳେ ଆପଣ କଲୋନିଆଲ ଟାଇମ୍ରେ ଦେଖିବେ ସିଆ ହିଁ ଥିଲା ୟୁରୋପିଆନ ପାୱାର, ସେଇଭଳି କୋର୍ ପେରିଫେରି ମଡେଲ ଏଷ୍ଟାବ୍ଲିଶ କରିଥିଲେ। ତାପରେ ୟୁନାଇଟେଡ୍ ଷ୍ଟେଟ୍ସ ବି ସିଆ ହିଁ କରୁଥିଲା, ବର୍ତ୍ତମାନ ଚାଇନା ଆଉ ଗୋଟେ କୋର୍ ହିସାବରେ ଇମର୍ଜ କରୁଛି। ତେଣୁ ଚାଇନିଜ ଇକୋନୋମି ସହିତ ଯିଏ ବି ସମ୍ପୃକ୍ତ ହବ, ଯିଏ ବି ଅନରେଗୁଲେଟେଡ ଭାବେ ଯୁକ୍ତ ହବ, ତାର ଅବସ୍ଥା ସେ ହବ। କିନ୍ତୁ ଚାଇନିଜ ଇକୋନୋମି ବହୁତ ପୋଟେନ୍ସିଆଲ ଅଛି ଡେଭଲପମେଣ୍ଟ କଜ କରିବାର ଅନ୍ୟ ଦେଶ ଅଛି, ରିଅଲ ପୋଟେନ୍ସିଆଲ ଅଛି। ଆପଣ ଦେଖନ୍ତୁ ସିଙ୍ଗାପୁର ଦେଖନ୍ତୁ, ଆପଣ ଚାଇନା ଜାପାନ ଟ୍ରେଡ୍ ଦେଖନ୍ତୁ, ଆପଣ ଚାଇନା ୟୁଏସଏ ଟ୍ରେଡ୍ ଦେଖନ୍ତୁ, ଆପଣ ଚାଇନା ଭିଏତନାମ ଟ୍ରେଡ୍ ଦେଖନ୍ତୁ, ଏମାନେ ସବୁ ଇକୋନୋମି ଚାଇନିଜ ଇକୋନୋମି ଉପରେ ଡିପେଣ୍ଡ। ଆପଣ ଚାଇନା ସିଙ୍ଗାପୁର ଟ୍ରେଡ୍ ଦେଖନ୍ତୁ, ଆପଣ ଚାଇନା ଇଣ୍ଡୋନେସିଆ ଟ୍ରେଡ୍ ଦେଖନ୍ତୁ, ମାଲେସିଆ ଟ୍ରେଡ୍ ଦେଖନ୍ତୁ, ସବୁ ସବୁ ଇକୋନୋମି ଚାଇନିଜ ପୋଟେନ୍ସିଆଲ କୁ ୟୁଜ୍ କରୁଛି, କିନ୍ତୁ ଗୋଟେ ରେଗୁଲେଟେଡ୍ ୱେ, ଗୋଟେ ୱେରେ ଯୋଉଠିକି ସେମାନେ ଡେଟ୍ ଟ୍ରାପ୍ ଭିତରେ ନଯିବେ ନପଶିବେ। ଆପଣ ଦେଖନ୍ତୁ ସେଇ ସେଇ କଣ୍ଟ୍ରିରେ, ଯୋଉ କଣ୍ଟ୍ରିରେ ଲିଡରସିପ୍ ଇଜ୍ ଦାଟ ଇଜ୍ ନଟ୍ ଦାଟ ଡେମୋକ୍ରାଟିକାଲି ଆକାଉଣ୍ଟେବୁଲ, ଯେତେଟା ଯୋଉ କଣ୍ଟ୍ରିରେ ଡେମୋକ୍ରାଟିକ ଆକାଉଣ୍ଟେବିଲିଟି ଲିଡର ମାନଙ୍କର କମ୍, ସେଇ ସବୁ କଣ୍ଟ୍ରିରେ ଚାଇନା ସେ ଲିଡର ଏଭଳି ଡେପ୍ ଟ୍ରାପ୍ ପ୍ରସ୍ତୁତ କରୁଛି ଏବଂ ସେହି ସବୁ ଲିଡର ମାନଙ୍କୁ ମଧ୍ୟ ଚୀନ କେଉଁଠି ନା କେଉଁଠି ଧରୁଛି। ଆଜ୍ଞା, ସମୟ ସମୟ ସରି ଆସିଲାଣି, ମୁଁ ପ୍ରଫେସର ମହାପାତ୍ର ଆପଣଙ୍କୁ ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି। ଚୀନ ପ୍ରସଙ୍ଗରେ ଡକ୍ଟର ମିଶ୍ର ଉଲ୍ଲେଖ କରୁଥିଲେ, ବର୍ତ୍ତମାନ ଯଦି ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାର ଯାଉଛି ବା ପାକିସ୍ତାନରେ ଏକ ରାଜନୈତିକ ସଙ୍କଟ ସୃଷ୍ଟି ହେଉଛି, ୟା ପୂର୍ବରୁ ଆମେ ଯେଉଁ ସ୍ଥିତି ଭାରତରେ ଦେଖିଥିଲେ ଜର୍ଦାରୀଙ୍କ ସମୟରେ ବା ଆପଣଙ୍କର ଗିଲାନୀଙ୍କ ସମୟରେ କିମ୍ବା ଆପଣଙ୍କର ଯେଉଁ ଯେଉଁ ସରକାର ସବୁ ରହିଛନ୍ତି, ଏବେ ସେମିତି କିଛି ବଡ଼ ସୁଧାର ଆପଣ ଦେଖୁଛନ୍ତି କି କୂଟନୈତିକ ସ୍ତରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ, ନା ସେମିତି କିଛି ହେବାର ନାହିଁ? ଦେଖନ୍ତୁ, ପାକିସ୍ତାନରେ ଘଡ଼ିକି ଘୋଡ଼ା ଛୁଟୁଛି ବର୍ତ୍ତମାନ, ରାଜନୈତିକ ଅସ୍ଥିରତା ଲାଗି ରହିଛି। ତାଙ୍କ ନ୍ୟାସନାଲ ଆସେମ୍ବଲି ଆଜି ତାଙ୍କର ଟାଇମ 5:30 ମାନେ ଆମର ସନ୍ଧ୍ୟା ପ୍ରାୟ 5:00 ବେଳକୁ ଆରମ୍ଭ ହୋଇଥିଲା। ଆଜି ତାଙ୍କର ନ୍ୟାସନାଲ ଆସେମ୍ବଲି ଯେଉଁ ଆରମ୍ଭ ହୋଇଥିଲା, ସେଇଠୁ ଆରମ୍ଭ ହୋଇ ତାଙ୍କର ଯେଉଁ ଏଜେଣ୍ଡା ପ୍ରସ୍ତୁତ ହୋଇଛି, 25 ଏଜେଣ୍ଡା ଥିଲା। 4 ଏଜେଣ୍ଡା ହେଉଛି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା, କିନ୍ତୁ ପ୍ରଥମ ଏଜେଣ୍ଡା ଆରମ୍ଭ ହେବା ପୂର୍ବରୁ ହିଁ ଅପୋଜିସନ୍ ମାନେ ହଟ୍ଟଗୋଳ କଲେ, ସାଙ୍ଗେ ସାଙ୍ଗେ ଅନାସ୍ଥା ପ୍ରସ୍ତାବକୁ ଆଲୋଚନା କରିବାକୁ କହିଲେ ଆଉଟ୍ ଅଫ୍ ଦି ଟର୍ନ, ଯାହାକି ତାଙ୍କର ଡେପୁଟି ସ୍ପିକର ଅଫ୍ ଦି ନ୍ୟାସନାଲ ଆସେମ୍ବଲି ଗ୍ରହଣ କଲେ ନାହିଁ, ହଟ୍ଟଗୋଳ ଲାଗି ରହିଲା। ସେଥିପାଇଁ ନ୍ୟାସନାଲ ଆସେମ୍ବଲିକୁ ବର୍ତ୍ତମାନ ଆଡଜର୍ନ କରାଯାଇଛି, ସିଏ 3 ବସିବ। ତାଙ୍କର ବିଧି ବ୍ୟବସ୍ଥା ଅନୁସାରେ ସେଇ ନୋ କନଫିଡେନ୍ସ ମୋସନ ଆଗତ ହେବାର 7 ଭିତରେ ଭୋଟ ହେବା କଥା, ତାହେଲେ 3 କିମ୍ବା 4 ହେବା କଥା, କିନ୍ତୁ ବର୍ତ୍ତମାନ ମୋତେ ଯାହା ଲାଗୁଛି 3 କିମ୍ବା 4 ଭୋଟ ବୋଧେ ହୋଇପାରିବ ନାହିଁ। ଏବଂ ସେଇଠି ବୋଧେ ଇମ୍ରାନ ଖାନ ସ୍ପିକରଙ୍କୁ ଧରିକି କିଛି ନାଟକୀୟ ପରିସ୍ଥିତି ସୃଷ୍ଟି କରିପାରନ୍ତି, ଏବଂ ଯଦି କିଛି ନାଟକୀୟ ପରିସ୍ଥିତି ହେବ ସେଇଠି ରାଜନୈତିକ ସଙ୍କଟ ହେବ। ରାଜନୈତିକ ସଙ୍କଟ ହେଲେ ଆର୍ମି ସେଇଥିରେ ପଦକ୍ଷେପ କରିବ, ଏବଂ ଏପରି ବି ହୋଇପାରେ ସେଇଠି ରାଜନୀତିଜ୍ଞମାନେ କ୍ଷମତାରେ ହଟିଯିବେ, ଆର୍ମି ପୁଣି ସେଇଠି କ୍ଷମତା ଦଖଲ କରିବ। ଯଦି ଆର୍ମି ସେଇଠି କ୍ଷମତାକୁ ଦଖଲ କରେ
तेबे आम पाई चिंतार विषय रहिबो एवं आमे ता प्रति नजर रखियो रखिबार आवश्यकता रहुछि जदि आर्मी क्षमता दखल करुछि एभली परिस्थिति रे। निश्चित भाबरे अनेक अनेक धन्यवाद प्रोफेसर जयंत महापात्र वैदेशिक व्यापार विशेषज्ञ, डॉक्टर विनोद मिश्र वैदेशिक व्यापार विशेषज्ञ, उभयू अनेक अनेक धन्यवाद आप सहित आलोचनार सामिल हेले। दर्शक बंधु, ये सामग्रिक भाव में पूरा दृष्टिकोण थिला उभय पड़ोसी पाकिस्तान और श्रीलंका प्रसंगे, गोटे पटे राजनीतिक अस्थिरता, अन्यटी आर्थिक संकटर स्थिति। समय जाइए आलोचना को ये रखा, विदाय दिंतु, नमस्कार।